ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ନିୟମିତ ଯୋଗ କଲେ ଶରୀର ସୁସ୍ଥ ରହିଥାଏ, ନିରୋଗ ରହିଥାଏ, ମନ ଶାନ୍ତ ରହିଥାଏ। ତ ଏହାକୁ ଭିତ୍ତି କରି ରାଜ୍ୟ ସରକାର କେଉଁ ଅପଡେଟ୍ ଆଣିଛନ୍ତି ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଂ ଘୋଷଣା କରିଛନ୍ତି ଯେ ପ୍ରତି ପଞ୍ଚାୟତରେ ଖୋଲାଯିବ ଜନ ଆରୋଗ୍ୟ କେନ୍ଦ୍ର। ଅର୍ଥାତ୍ ରାଜ୍ୟର 6784 ପଞ୍ଚାୟତରେ ଖୋଲାଯିବ ଜନ ଆରୋଗ୍ୟ କେନ୍ଦ୍ର। ଏହି ଜନ ଆରୋଗ୍ୟ କେନ୍ଦ୍ରରେ ଜଣେ ଯୋଗ ଶିକ୍ଷକ ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସହକାରୀ ଯୋଗ ଶିକ୍ଷକ ରହିବେ। ଉକ୍ତ କେନ୍ଦ୍ରରେ ଛୋଟ ଛୋଟ ସମସ୍ୟାକୁ ସମାଧାନ କରିବା ଲାଗି ଔଷଧ ମଧ୍ୟ ରହିବ। ତ ଯେପରି ନିଜ ପଞ୍ଚାୟତର ଲୋକ ଅନ୍ୟ ପଞ୍ଚାୟତକୁ କୌଣସି ସମସ୍ୟା ହେଲେ ଯେପରି ନ ଯାଆନ୍ତି ତା ପ୍ରତି ଧ୍ୟାନ ଦିଆଯିବ। ଅର୍ଥାତ୍ ଛୋଟ ଛୋଟ ସମସ୍ୟା କ୍ଷେତ୍ରରେ ଏହା ଲୋକଙ୍କୁ ବିଶେଷ ଭାବେ ସହଯୋଗ କରିବାରେ ସାହାଯ୍ୟ କରିବ। ଏହାଦ୍ୱାରା ନିଜ ପଞ୍ଚାୟତରେ ରହି ଯେମିତି ସେମାନେ ଯୋଗ ଅଭ୍ୟାସ କରିପାରିବେ, ସମସ୍ତେ ସୁସ୍ଥ ରହିବେ, ନିରୋଗ ରହିବେ। ପ୍ରତି ପଞ୍ଚାୟତରେ କେବେ ଜନ ଆରୋଗ୍ୟ କେନ୍ଦ୍ର ଖୋଲାଯିବ, କେବେ ଯୋଗ ଶିକ୍ଷକ ସହକାରୀ ଯୋଗ ଶିକ୍ଷକ ରହିବେ, କିପରି ଯୋଗ ଅଭ୍ୟାସ କରାଯିବ ତାହା ନିଶ୍ଚିତ ଭାବେ ଆଗକୁ ଯେଉଁ ଅପଡେଟ୍ ଆସିବ ତାହା ଆମ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ଏହିପରି ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।